ସୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ବି ରୁହନ୍ତୁ। ଆଉ ଦେଖିପାରୁଥିବେ ଆପଣ, ଆଜି କେମିତି ବର୍ଷା ପାଗଟା ହେଇଛି। ପୁରା ବାହାରେ ବର୍ଷା ପାଗ। ତ ଏ ପାଗରେ ଆଜି ଆମେ ବନେଇବା ପାଇଁ ଯାଉଛୁ ଚିକେନ୍, ଯେଉଁଟାକି ଦେଶୀ ଚିକେନ୍। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଦେଶୀ ଚିକେନ୍ ପ୍ରିପାରେସନ୍। ଆଉ ଏଇଟା ଖାସ କରିକି ବ୍ୟାଚଲର୍ସ ମାନଙ୍କ ପାଇଁ, ଯେଉଁମାନେ ବାହାରେ ରହୁଛନ୍ତି, ସ୍ପେଶାଲି ସେମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। Thank you. ତ ଚିକେନ୍ ବନେଇବା ଲାଗି ଆମେ ଏଥିରେ ନେଇଯାଇଛୁ 500 ଗ୍ରାମ ଚିକେନ୍, ତା ସହିତ କିଛି ପିଆଜ, ତିନି ଗୋଟେ ପିଆଜ ବଡ଼ ସାଇଜ୍ର। ତାକୁ ଚପ୍ କରି କାଟିଦେବେ ଫାର୍ଷ୍ଟ। ଦେଖନ୍ତୁ, ମୁଁ କେମିତି ତାକୁ ଚପ୍ କରି କାଟୁଛି। ତ ଏହାପରେ ଆମେ କିଛି ନେଇଯିବା ସାଙ୍ଗରେ ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା। ତ କିଛି ତେଲ ଆମେ ଏବେ କଢ଼େଇରେ ପକାଇଦେବା। କଢ଼େଇରେ ତେଲ ପକାଇ ଗରମ ହେଲା ପରେ କିଛି ଗୋଟେ ତେଜପତା, ତେଜପତ୍ର ପକାଇଦେବା। ପକାଇଲା ପରେ ଦେଖନ୍ତୁ, ଚିକେନକୁ ଆମେ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛୁ। ତ ଏଥିରେ କିଛି ଶୁଖା ମସଲା, ଯେମିତି ଡାଲଚିନି, ଜାୟତ୍ରୀ, ଗୁଜୁରାତି, ଲବଙ୍ଗ, ଅଳେଇଚ, ଏସବୁ ଅଛି। ତ ଏଠିକି ପକାଇଲା ପରେ କିଛି ଟାଇମ୍ ତାକୁ ଗରମ କରିଦେବା। ତାପରେ କିଛି ଜିରା ପଡ଼ିଗଲା। ତାପରେ ଆମେ ଏବେ ପିଆଜ ଦେଇଦେବା। ତ ପିଆଜକୁ ଆମେ ଏବେ ଭଲ ଭାବେ କଷିବା, ଯେ ଯାଏ ତା କଲର୍ ବ୍ରାଉନ୍ ନ ହେଇଛି। ତ ସେ ଯାଏଁ ଭଲ ଭାବେ ପିଆଜକୁ କଷି ଚାଲିବା। ଦେଖନ୍ତୁ, ଧୀରେ ଧୀରେ ପିଆଜ ଆମର କଷି ହେଇଗଲାଣି। ତ ଏହିପରି ଭଲ ଭାବେ ଘାଣ୍ଟି ଦେବା ପିଆଜକୁ। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେବାକୁ ଲାଗିଲାଣି। ତ ଆମେ ଏଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଇଛୁ। ତ ୟାପରେ ଆମେ କିଛି ମସଲା ରଖିଛୁ, ଯେମିତି ହଳଦୀ ଗୁଣ୍ଡ, ଏ ହେଲା ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା। ତ ଏ ସବୁକୁ କ'ଣ କରିବା ନା, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ଛେଚିକି ଛେଚିକି ରଖିଛୁ। ତ ଏଟା ଦେଇଦେଲା ପରେ ଆମେ ଭଲ ଭାବେ ଏବେ ପିଆଜକୁ ସେଥିରେ ପକାଇକି ମିକ୍ସ କରିବା, ବନେଇବା। ତ କିଛି ଟାଇମ୍ ପରେ ଆମେ ଏବେ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ତ ମସଲା ଗୁଡ଼ିକୁ ଏକାଥରେ ତାକୁ ଭଲ ଭାବେ କଷିବା। ତାପରେ କିଛି ଟମାଟୋ ମୁଁ ଆଡ଼୍ କରିଦେଇଛି। ତ ଏଗୁଡ଼ିକୁ ପ୍ରାୟ 15-20 ମିନିଟ୍ କଷିଲା ପରେ ଦେଖନ୍ତୁ, ତା କଲର୍ କେମିତି ଆସିଛି ଆଉ ମସଲାଟି ତେଲ ଛାଡ଼ି ସାରିଲାଣି। ତ ଏବେ ଆମେ ଏଥିରେ ମ୍ୟାରିନେଟ୍ ହେଇକି ଥିବା ଚିକେନକୁ ଆଡ଼୍ କରିଦେବା। ତ ଚିକେନ୍ ଆଡ଼୍ ହେଲା ପରେ ଦେଖନ୍ତୁ, ତାକୁ ଭଲ ଭାବେ କଷିବା ମସଲା ସହିତ। ଯଦି ଆପଣ ଆଳୁ ଖାଇବା ପାଇଁ ଚାହୁଁଛନ୍ତି, ତ ଚିକେନ୍ ଆଳୁ ଦେଇପାରିବେ, ନହେଲେ ବିନା ଖାଲି ଚିକେନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଚିକେନଟି କେମିତି ହେଇଗଲାଣି। ଦେଖନ୍ତୁ, କଲର୍ କେମିତି ଆସିଛି ଚିକେନର। ତ ଏବେ ଆମର ଚିକେନ୍ ପ୍ରାୟ 90% ରେଡ଼ି। ତ ତାକୁ ଆଉ ଟିକେ କଷିଲା ପରେ ଆମେ ଏବେ ତା ଦେହରେ ଗରମ ମସଲା ଦେଇଦେଇଛୁ। ଦେଖନ୍ତୁ, ଫାଇନାଲ୍ ଲୁକ୍ କେମିତି ଆସିଛି ଚିକେନର।